ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଆସିଛି ଚୁଡ଼ା ପେଡ଼ିବା ପାଇଁ। ଜାଣିଛନ୍ତି, ଚୁଡ଼ା ତ ଆପଣ ସମସ୍ତେ କିଣିକିରି ଖାଉଛନ୍ତି। ଚୁଡ଼ା କେମିତି ପେଡ଼ା ଯାଇ ଜାଣିଛନ୍ତି? ଛୋଟବେଳେ ଆମେ ତ ସାଇକେଲରେ ଚୁଡ଼ା ପେଡ଼ିବା ପାଇଁ ଆସୁଥିଲୁ। କିନ୍ତୁ ଯେହେତୁ ଆଉ ଗାଁରେ କଳ ବନ୍ଦ ହେଇଗଲାଣି, ଏବେ ମୁଁ ଆସିଛି ଟିକେ ଗୋଟେ ବଜାର ଉପରକୁ। କ'ଣ କେମିତି କ'ଣ ଚୁଡ଼ା ପେଡ଼ା ଯାଏ, ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ। ଦେଖନ୍ତୁ, ଏଠି ଆମର ମୁଁ ଯେତେବେଳେ ଚୁଡ଼ା ନେଇକି ଆସିଲି, ଏଠି ମୁଁ କ'ଣ କଲି, ଚୁଡ଼ାଟାକୁ ଓଜନ କଲି। ଦେଖନ୍ତୁ, ତାପରେ ଏଠି ମଉସା ଚୁଡ଼ା ପେଡ଼ୁଛନ୍ତି। ଏଥିରେ ଚୁଡ଼ା ଆମର ଧାନଟା ଭଜା ହେଉଛି। ଧାନଟା ଭଜା ହେଲା ପରେ ଏ ଧାନ ଏଠି ଭଜା ହେଇକି ଯାଇକିରି ଏଇଠି ପଡ଼ିବ। ଚୁଡ଼ାଟା ବନିଯିବ। ଦେଖନ୍ତୁ, ଚୁଡ଼ା ବି ବନିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ସେ ମଉସା କରୁଛନ୍ତି। ଦେଖିଲେ କି ସାଙ୍ଗମାନେ, କେମିତି ଚୁଡ଼ା ପେଡ଼ା ହେଉଛି? ତ ସବୁ ଆମେ ପୁରୁଣା ଜିନିଷ ଭୁଲିଗଲାଣି, କିନ୍ତୁ ଏବେ ବି କିଛି କିଛି ଜାଗାରେ ବଞ୍ଚିକି ରହିଛି। ସେଥିପାଇଁ ଆମେ କିଣା ଚୁଡ଼ା ଖାଉଥିଲୁ। କିନ୍ତୁ ଆମେ ଯେବେ ଜାଣିଲୁ ଯେ ଏଇ ମାର୍କେଟ ଉପରେ ଗୋଟେ ଚୁଡ଼ା କଳ ଅଛି, ଆମେ ସେବେଠାରୁ ଆମେ ଏଠି ଆମେ କ'ଣ ଚୁଡ଼ା ପେଡ଼ିକିରି ଖାଉଛୁ। ଦେଖନ୍ତୁ, ଏଇଟା ହେଉଛି କଳ ଘର। ଏଇଟାକୁ କୁହନ୍ତି କଳ ଘର। ଦେଖନ୍ତୁ, ଯଦି ଏହିପରି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ଓ ସେୟାର କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।